नमस्कार बिग ब्रेकिंग न्यूज को स्वागत करुच्ची मु शक्ति जो भाई भाव एक ट्वीट वार चली महताब को लेकर एवं यार आरंभ करी बिजु जनता दल पावरफुल विधायक प्रणव प्रकाश दास एवं एथे केन्द्रमंत्री धर्मेन्द्र प्रधान को आक्षेप कर लिखी जे भाई धर्मेन्द्र प्रधान आपण कलम्बस पर भर्तृहरि बाबू का बुद्धि अभिज्ञतार आविष्कार कर मोर अनुरोध आपण लालकृष्ण आडवाणी और मुरली मनोहर जोशी अमाप अभिज्ञता और दक्षतार मध्य से भली सदुपयोग करंतु एवं सेमाने मध्य जथेष्ट बुद्धिमान और बीजेपी पाई समर्पित एठी प्रश्न उठू प्रणव प्रकाश दास से भली ट्वीट कले काहेकि कौन आवश्यक थिला जे भर्तृहरि बाबू का अभिज्ञता आविष्कार करिसंती बोली कहिबा एवं तार मध्य जवाब रखी प्रणव प्रकाश दास ट्वीट रो अनेक जवाब आसी ता भितर गोटे जवाब रखी संबित पात्र भारतीय जनता पार्टी राष्ट्रीय मुखपात्र सी मध्य जवाब कही बबी बाबू आपण महताब को ना शुणी एत असहिष्णु कहीं भर्तृहरि बाबू प्रचेषा जो 26 नवेम्बर को आज देश संविधान दिवस भाव में पालन करुच्चर योगदान को दलमत निर्विशेष समस्ते प्रशंसा करबित पात्र लिखुं महताब बाबू ओडिया लोक आपण दलर आपण खुशी होगा बदल कहीं रागी जाउछंती महताब परिवार देशर स्वाधीनता संग्राम ओडिशार विकास पाई योगदान विषय राज्यवासी जानिछंती एकता मध्य संबित पात्र परवर्ती समय लिखुछंती बबी बाबू ए कथा आपण आपणक बापांक ठारु सुनिथिबे नहले वरिष्ठ मानंक सह परामर्श करी आपण मंतव्य दियंतु मोरो नेता धर्मेन्द्र प्रधान कलम्बस रुहंती से ओडिशार विकास पाई गुंडुची मुसार योगदान देउछंती ए जो ट्वीट करा जाइछि बबी दास अर्थात प्रणव प्रकाश दास पक्षरु भर्तृहरि को लेकि यार पृष्ठभूमि आम आपण को जनई रखिबा पाई चाहिबु गत 9 तारीख रे एक पुस्तक महताब कर ओडिशा इतिहास पुस्तक रा हिंदी अनुवाद को प्रधानमंत्री नरेन्द्र मोदी उन्मोचन करिथिले जो कार्यक्रम होइथिला सेथिरे प्रधानमंत्री समेत केन्द्रमंत्री धर्मेन्द्र प्रधान एवं बीजेडी सांसद भर्तृहरि महताब सी मध्य जोग देइथिले तो एठी कथा होउछी जे से कार्यक्रम रे प्रधानमंत्री नरेन्द्र मोदी एवं निजे धर्मेन्द्र प्रधान डॉक्टर हरे कृष्ण महताब कर ओडिशा स्वाधीनता ओडिशार विकास क्षेत्र रे तांकर योगदान ये विषय रे अनेक कथा सामना को आनी थिले एवं किभली भाव रे गणजात मिश्रण रे हरेकृष्ण महताब कर भूमिका थिला एवं जातीय स्तर रे जने नेता भाव रे किभली भाव रे डॉक्टर हरेकृष्ण महताब निजक को प्रतिपादन करी पारी थिले सारा देशर ओडिशा रे जने नेता सारा देश रे कांग्रेस पार्टी रे किभली भाव रे तांकर दबदबा थिला ए कथार वर्णना करी थिले एथिसहित सी मध्य भर्तृहरि महताब कर प्रशंसा करिथिले तो ये प्रश्न उठू प्रणव प्रकाश दास को ए कथाटा हजम हेला नहीं कि जे डॉक्टर हरेकृष्ण महताब कर एते प्रशंसा करा जाउछि एवं भर्तृहरि महताब कर प्रशंसा करा जाउछि तो सेथि पाइ के एभली कथा लेखुछंती कि जे जदि ओडिशा रा जने नेता डॉक्टर हरेकृष्ण महताब कर केही प्रशंसा करुछंती प्रणव प्रकाश दास को कहीं एटा काटू कहीं कहीं बाधुची जो कि एभली एक मंतव्य से ट्वीट करुछंती कथा प्रश्न उठू या पछरे कौन भितरी रहस्य या पछरे कौन कारण एटा प्रणव प्रकाश दास राग धर्मेन्द्र प्रधान ना महताब को उपरे क्या से आक्षेप करुछंती डॉक्टर हरेकृष्ण महताब को आक्षेप करुछंती ना भर्तृहरि महताब को आक्षेप करुछंती कहा को आक्षेप करुछंती एटा केवल प्रणव प्रकाश दास राग ना बिजु जनता दल रहा स्टैंड एटा भी आम प्रश्न करने चाहूँ ए प्रसंगे आम आलोचना करवा आम सहित फोन लाइन में जोड़ी होती बीजेपी राज्य संपादक कालंदी सामल और आम सहित जोड़ी होती वरिष्ठ सांबादिक अनंत महांती मुझ प्रथम सहित कालंदी सामल आपण प्रतिक्रिया नापी चाहिए प्रणव प्रकाश दास और बबी दास ट्वीट पछरे आपण को कौन कारण लगुच कहीं एत राग डॉक्टर हरेकृष्ण महताब को उपरे।
ପ୍ରକାଶ ଦାସଙ୍କର ପାଠ କମ୍ ବସ୍ତାନି ବଡ଼, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ଗାରିମା ସମ୍ପର୍କରେ ତାଙ୍କର ସାମାନ୍ୟତମ ଜ୍ଞାନ ଥିଲେ ସେ ଏଭଳି ମନ୍ତବ୍ୟ ଦେଇନଥାନ୍ତେ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଂଗଠନ ଦାୟିତ୍ୱରେ ସେ ଅଛନ୍ତି। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ, ଓଡ଼ିଆଙ୍କ ଦଳ ବୋଲି ଦାବି କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାର ପରାକ୍ରମ, ଓଡ଼ିଆଙ୍କ ପରାକ୍ରମ, ଓଡ଼ିଶାର ଗୌରବ ଏବଂ ଓଡ଼ିଶାର ଇତିହାସକୁ ଓଡ଼ିଶା ବାହାରକୁ ନେବା ନେଇପାରିଲା ନାହିଁ, ଓଡ଼ିଶାର ସୀମାକୁ ସୁରକ୍ଷିତ ରଖିପାରିଲା ନାହିଁ, ସେଇ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କୋଣାର୍କ ମନ୍ଦିର ଠାରୁ ଆରମ୍ଭ କରି ଆପଣଙ୍କର ପାଇକ ବିଦ୍ରୋହର ସ୍ମାରକୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ରଥଯାତ୍ରା ପାଇଁ ନବକଳେବଳ ସମୟରେ ବଜେଟ୍ରେ, କେନ୍ଦ୍ରୀୟ ବଜେଟ୍ରେ ଟଙ୍କା ମଞ୍ଜୁର କରିପାରୁଛନ୍ତି, ସେ ସମୟରେ ୟାଙ୍କର ଓଡ଼ିଆ ପ୍ରୀତି ଧରା ପଡ଼ିଯାଇଛି। ଭର୍ତ୍ତୃହରି ମହତାବଙ୍କର ଟ୍ୟାଲେଣ୍ଟକୁ ଏମାନେ ସହିପାରୁନାହାନ୍ତି। ଭର୍ତ୍ତୃହରି ମହତାବଙ୍କୁ ଆପଣମାନେ ଟିକେଟ୍ ଦେଇକି ଏମ୍ପି ଲୋକ ନିଶ୍ଚିତ କାଳନ୍ଦି ସାମଲ, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ସେ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କାହାକୁ ତ ନିନ୍ଦା କରିନଥିଲେ, ସେ ବିଜୁ ଜନତା ଦଳକୁ କୌଣସି ଆକ୍ଷେପ କରିନଥିଲେ, ସେ ବରଂ ପ୍ରଶଂସା କରିଛନ୍ତି ଭର୍ତ୍ତୃହରି ମହତାବଙ୍କର, ସେ ପ୍ରଶଂସା କରିଛନ୍ତି ଡକ୍ଟର ହରେକୃଷ୍ଣ ମହତାବଙ୍କର। ବିଜୁ ଜନତା ଦଳର ଜଣେ ସାଂସଦକୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଏଇଟା କାହିଁକି ଅସହ୍ୟ ହେଉଛି ବିଜୁ ଜନତା ଦଳର ନେତାମାନଙ୍କ ପ୍ରତି? ଓଡ଼ିଆର ଠିକାଦାର ବୋଲି ଯେତେବେଳେ କହୁଛି, ଯେତେବେଳେ ଓଡ଼ିଆ ଓଡ଼ିଶା ଓଡ଼ିଶା ପାଇଁ ଓଡ଼ିଆଙ୍କ ପାଇଁ କିଛି କରିନାହିଁ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ଓଡ଼ିଆ ଲୋକଙ୍କର ସମ୍ମାନକୁ, ଓଡ଼ିଶାର ଇତିହାସକୁ, ଓଡ଼ିଶାର ପରାକ୍ରମକୁ ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ୟାଙ୍କର ଅପାରଗତା ଧରା ପଡ଼ିଯାଉଛି। ଭର୍ତ୍ତୃହରି ମହତାବ ସେ ସହିପାରୁନାହାନ୍ତି। ଭର୍ତ୍ତୃହରି ମହତାବଙ୍କ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଚାରିଆଡ଼କୁ ପରିଚିତ କରେଇଲେ, ସେ ବିଜୁ ଜନତା ଦଳ ଏମିତି ହେଇପାରନ୍ତି? ତାଙ୍କ ପାଖରେ ଥିବା ଟ୍ୟାଲେଣ୍ଟକୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କଲେ, ଏଇଟା ହେଉଛି ତାଙ୍କର ବଡ଼ ପଣ। କିନ୍ତୁ ୟାଙ୍କର ପ୍ରଣବ ପ୍ରକାଶ ଦାସ ଏବଂ ବିଜୁ ଜନତା ଦଳର ଏଇଟା ସଂକୀର୍ଣ୍ଣ ମନୋଭାବ, ହୀନ ଭାବନା। ଜଣେ ଓଡ଼ିଆ ଲୋକ କୌଣସି ବି ଭଲ କାମ କଲେ ତାକୁ ପ୍ରଶଂସା କଲେ ତାଙ୍କ ଗାତ୍ର ଦାହ ହେଉଛି, କାରଣ ସେମାନେ କେବଳ ଓଡ଼ିଆଙ୍କ ଠିକା ନେଇଛନ୍ତି। ଆଉ ଯେ କୌଣସି ଓଡ଼ିଆ ଲୋକ ଯଦି ଭଲ କାମ କରିବ ତାଙ୍କର ହଜମ ହବ ନାହିଁ, ଇଏ ହେଉଛି ମୂଳ କାରଣ। ଓକେ, ମୁଁ ଆସିବି ସହିତ କାଳନ୍ଦି ସାମଲ ଆପଣଙ୍କ ପାଖକୁ, ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଶଂସା କରିବା ତାଙ୍କର ପୁସ୍ତକର ହିନ୍ଦୀ ଅନୁବାଦ ଉନ୍ମୋଚନ ଅବସରରେ ଏବଂ ସାଂସଦ ଭର୍ତ୍ତୃହରି ମହତାବଙ୍କର ପ୍ରଶଂସା କରିବା, ଏଇଟା କ'ଣ କୌଣସି ଅସୁବିଧା ବା ଏଇଟା କ'ଣ କୌଣସି ଖରାପ ଜିନିଷ, ଯେଉଁଥିପାଇଁ କି ପ୍ରଣବ ପ୍ରକାଶ ଦାସ ଏଭଳି ପରାମର୍ଶ ଦେଉଛନ୍ତି ଏବଂ ଆକ୍ଷେପ କରୁଛନ୍ତି କଲମ୍ବସ ବୋଲି ଆକ୍ଷେପ କରୁଛନ୍ତି ଶ୍ରୀତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ? ପ୍ରକୃତରେ ଅସୁବିଧାଟା କେଉଁଠି? ଭର୍ତ୍ତୃହରି ମହତାବ ତ ବିଜୁ ଜନତା ଦଳର ସାଂସଦ, ତାଙ୍କର ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତ ଏଥି ତ ଖୁସି ହେବା କଥା ବିଜେଡ଼ି ନେତାମାନେ, କିନ୍ତୁ ବରଂ ଏଭଳି ଆକ୍ଷେପ କରୁଛନ୍ତି, ୟା ପଛରେ କାହିଁକି ଏ କଥାଟାକୁ ଏତେ ଅସହିଷ୍ଣୁତା ବିଜୁ ଜନତା ଦଳର ନେତାମାନଙ୍କର? ଓକେ, ସେ ତ ଅନନ୍ତ ମହାନ୍ତିଙ୍କର କଥା ପହଞ୍ଚି ପାରୁନି ବୋଧ ହୁଏ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ। ମୁଁ ଆପଣଙ୍କୁ କରିବା ପାଇଁ ଚାହିଁବି ଯେ ଏଇଠି ଯେଉଁ କଥାକୁ ନେଇକି ଆମେ ଇଏ ଆଲୋଚନା କରୁଛେ, ନଅ ତାରିଖର କାର୍ଯ୍ୟକ୍ରମ ଯେଉଁଠିକି ଉନ୍ମୋଚନ କରାଯାଇଥିଲା ଓଡ଼ିଶା ଇତିହାସ, ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁସ୍ତକ ଏବଂ ତା'ର ହିନ୍ଦୀ ଅନୁବାଦର ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ସେ କାର୍ଯ୍ୟକ୍ରମରେ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ, ଯିଏକି ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁଅ ତଥା ବିଜୁ ଜନତା ଦଳର କଟକର ସାଂସଦ, ଏବଂ ସେ କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁସ୍ତକର ଯିଏ ହିନ୍ଦୀ ଅନୁବାଦକ ସିଏ ମଧ୍ୟ ଥିଲେ। ତ ସେ ଘଟଣା ପରେ ପ୍ରଣବ ପ୍ରକାଶ ଦାସଙ୍କର ଏଭଳି ଟ୍ୱିଟ୍, ଯେଉଁଠିକି ଆକ୍ଷେପ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କହୁଛନ୍ତି ଭର୍ତ୍ତୃହରି ମହତାବଙ୍କ ବୁଦ୍ଧି ଅଭିଜ୍ଞତାର ଆପଣ ଆବିଷ୍କାର କରିଛନ୍ତି କଲମ୍ବସ ପରି, ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀଙ୍କ ଅମାପ ଅଭିଜ୍ଞତା ଦକ୍ଷତାର ମଧ୍ୟ ସେଭଳି ସଦୁପଯୋଗ କରନ୍ତୁ, କାହିଁକି ଏଭଳି ଆକ୍ଷେପ କଲେ? ଏ କଥା ପ୍ରଶ୍ନ ଉଠୁଛି। ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଏଠି, ଯଦି ଏଠି ତ ପ୍ରଣବ ପ୍ରକାଶ ବାବୁ ଖୁସି ହେବା କଥା, ଭର୍ତ୍ତୃହରି ମହତାବଙ୍କର ପ୍ରଶଂସା ହେଉଛି, ଓଡ଼ିଶାର ଜଣେ ରାଜନେତା ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଶଂସା ହେଉଛି,
ତାଙ୍କର ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଓଡ଼ିଶାକୁ ଗଢ଼ିବା ଦିଗରେ ତାଙ୍କର ଅବଦାନ ବିଷୟରେ ପ୍ରଶଂସା କରୁଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ତ ଏତେ କାହିଁକି ତାଙ୍କର ଅସୁବିଧା ହେଉଛି ଯେଉଁଥିପାଇଁ କି ଏଭଳି ଅଭିଜ୍ଞ ଏଭଳି ଆକ୍ଷେପ କରୁଛନ୍ତି ସେ ଖୁସି ବଦଳରେ ଏଭଳି ଆକ୍ଷେପ କରିବା ପଛରେ କ'ଣ ଆପଣଙ୍କୁ କାରଣ ଲାଗୁଛି ଅନନ୍ତ ବାବୁ ଶକ୍ତି ବାବୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ ସିଏ ଗରିଲା ରାଜନୀତି କରୁଛନ୍ତି ସମ୍ମୁଖ ରାଜନୀତି ଏବେ ପର୍ଯ୍ୟନ୍ତ ସେ ଶିଖି ନାହାନ୍ତି ବୋଲି କହିଲେ ଚଳେ ଆଜି ଯେଭଳି ଭାବେ ସେ ମନ୍ତବ୍ୟ ଦଉଛନ୍ତି ଓଡ଼ିଶାର ବରେଣ୍ୟ ମାନଙ୍କର ଯେତେବେଳେ କି ସମ୍ମାନର କଥା ଉଠୁଛି ସମ୍ମାନର ଗାଥା ଉଠୁଛି ସେତେବେଳେ ଜଣେ ଓଡ଼ିଆ ଯୁବକ ହିସାବରେ ଅସହିଷ୍ଣୁ ପ୍ରକାଶ କରିବା ବଡ଼ ଦୁର୍ଭାଗ୍ୟର କଥା ସେ ଯେଭଳି ଭାବେ ଅସହିଷ୍ଣୁତା ପ୍ରକାଶ କରିଛନ୍ତି ସେଇଥିପାଇଁ ନିଶ୍ଚିତ ଭାବେ ତାଙ୍କର ଓଡ଼ିଶାର ଇତିହାସ ଭୂଗୋଳ ଏବଂ ସାହିତ୍ୟ ଭାଷା ଉପରେ ଥିବା ଜ୍ଞାନର ଡିଏନ୍ଏ ଟେଷ୍ଟ ହେବା ଆବଶ୍ୟକତା ରହିଛି ଏଇଥିପାଇଁ ମୁଁ କହୁଛି ଯେହେତୁ ସିଏ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଓଡ଼ିଶା ଏବଂ ଭାରତ ବର୍ଷର ମଧ୍ୟ କୌଣସି ଏକ ଆବିଷ୍କାରଙ୍କର ନାଁ ତାଙ୍କ ତୁଣ୍ଡରେ ପଶୁନି ବାହାର ବିଦେଶର ପାଶ୍ଚାତ୍ୟ ଦେଶର ଜଣେ ଆବିଷ୍କାରଙ୍କର ନାଁ ତୁଣ୍ଡରେ ପଶୁଛି ଏବଂ ଓଡ଼ିଶା ଯେତେବେଳେ କି ଭାଷା ଭିତ୍ତିକ ରାଜ୍ୟ ଗଠନ ହେଲା ସେଇ ସମୟରେ ଡକ୍ଟର ହରେକୃଷ୍ଣ ମହତାବ ଉତ୍କଳ କେଶରୀଙ୍କର ଅବଦାନ ଏବଂ ଏପଟେ ଦକ୍ଷିଣ ଓଡ଼ିଶାରେ ଗଜପତି ମହାରାଜ କୃଷ୍ଣଚନ୍ଦ୍ରଙ୍କ ଗଜପତି ମହାରାଜଙ୍କ ଅବଦାନ ଏଇଭଳି ମହାପୁରୁଷ ମାନଙ୍କର କଥା ଆଜିକାର ଯୋଉ ଯୁବ ସମାଜ ରହିଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ ଆଗ ଧାଡିରେ ରହିଛନ୍ତି ପଛ ପଟେ ଗରିଲା ଯୁଦ୍ଧ କରି ଆଗ ଧାଡିର ନେତା ସାଜୁଛନ୍ତି ସେଇମାନଙ୍କୁ ଏଇ ସମ୍ପର୍କରେ କୌଣସି ଜଣା ନାହିଁ ତେଣୁ ସେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଗୋଟେ କଥା ସହିତ ଅନନ୍ତ ମହାଦେବ ଆପଣଙ୍କ ଜାଣିବା ପାଇଁ ଚାହିଁବି ଭର୍ତ୍ତୃହରି ମହତାବ ଯିଏକି ବିଜୁ ଜନତା ଦଳର ସାଂସଦ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁସ୍ତକରେ ହିନ୍ଦୀ ଅନୁବାଦ ଉନ୍ମୋଚନ ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଉଛନ୍ତି ଏବଂ ସେ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କୁ ଡାକୁନାହାନ୍ତି ଯଦିଓ ସେ ବିଜୁ ଜନତା ଦଳର ନେତା ତ ଏଇଟା ବିଜୁ ଜନତା ଦଳର ନେତାମାନଙ୍କର ଅସୁବିଧା ହେଉଛି କି ସେଇଟା ତାଙ୍କୁ ଖରାପ ଲାଗିଲା କି ଯେଉଁଥିପାଇଁ କି ଏ ଅସହିଷ୍ଣୁତା ନିଜକୁ ନିଜେ ସେମାନେ ଲଜ୍ଜିତ ଅନୁଭବ କଲେ ଯେ ଏକୋଇଶ ବର୍ଷ ଶାସନରେ ଉତ୍କଳ ପ୍ରସଙ୍ଗରେ ଏବଂ ଉତ୍କଳ ମାଟିର କୌଣସି ଏକ ଗୌରବମୟ ବ୍ୟକ୍ତି ବିଶେଷର ଯେତେବେଳେ କି ପ୍ରଶଂସା କଥା ଆସୁଛି ତାହାର ଗୁଣ ଗରିମାକୁ ସେମାନେ ଚିହ୍ନି ପାରିଲେ ନାହିଁ ବରଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚିହ୍ନି ପାରିଲେ ଏବଂ ଓଡ଼ିଶାର କଥାକୁ ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷରେ ଖ୍ୟାତ କରାଇବାର ସହଯୋଗ କଲେ ସେତେବେଳେ ଏମାନେ ପ୍ରଶଂସା କରିବା ବଦଳରେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି ଯେହେତୁ ସେମାନେ କରିନାହାନ୍ତି ସେମାନେ ଚିହ୍ନି ନଥିଲେ ଅନ୍ୟମାନେ ଚିହ୍ନିଲେ ଆଉ ଗୋଟିଏ କଥା ଦେଖନ୍ତୁ ବିଗତ ଦିନରେ ମାୟାବତୀଙ୍କ ଶାସନରେ ଓଡ଼ିଶା ମାନେ ଉତ୍ତରପ୍ରଦେଶରେ ଯେଭଳି ଭାବେ କେବଳ ହାତୀର ମୂର୍ତ୍ତି ଗଠନ ହେଇଥିଲା ଆମେ କାହାକୁ ଆକ୍ଷେପ କରୁନୁ ଆମେ ବି ସମ୍ମାନ କରୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କୁ ସେ ଜଣେ ଟାଲ୍ ମ୍ୟାନ୍ ଆମେ ତାଙ୍କୁ ବି ସମ୍ମାନ କରୁଛୁ କିନ୍ତୁ ଏତେ ପରିମାଣରେ ବି କେବଳ ସିଏ ଜଣେ ହିଁ ବରେଣ୍ୟ ଆଉ କୌଣସି ବରେଣ୍ୟ ବ୍ୟକ୍ତି ନାହାନ୍ତି ଓଡ଼ିଶାରେ ଯେ ଚାରିଆଡେ କେବଳ ବିଜୁ ବାବୁଙ୍କର ହିଁ ଏ ମୂର୍ତ୍ତି ଛାଇ ଦେଇଛନ୍ତି ଏବଂ ପ୍ରତିଟି ଯୋଜନା ଆଗରେ କେବଳ ବିଜୁଙ୍କର ନାମ ହିଁ ଅଛି ମାନେ ବିଜୁ ବ୍ୟତୀତ ସେମାନେ ଆଉ କିଛି ଜାଣିନାହାନ୍ତି ଏକ୍ଜାକ୍ଟଲି ସେ ଯୋଉ ସନ୍ଦେହ ଆପଣ କରୁଛନ୍ତି ସେ ସନ୍ଦେହ ତିଆରି ହେଉଛି ଯେ ବିଜୁ ବାବୁଙ୍କୁ ସବୁ କିଛି ବୋଲି ଚିତ୍ରଣ କରାଯାଇଛି ଏବଂ ଏଠି ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏତେ ପ୍ରତିଭା ଥିଲା ଓଡ଼ିଶା ପ୍ରତି ତାଙ୍କର ଏତେ ଅବଦାନ ଥିଲା ଏଟା ଯେତେବେଳେ ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଜରିଆରେ ସାରା ଦେଶ ଜାଣୁଛି ସାରା ବିଶ୍ୱ ଜାଣୁଛି ଏଇଟା ବିଜୁ ଜନତା ଦଳର ନେତାମାନଙ୍କର ଅସୁବିଧା ହେଉଛି କି ଏ ପ୍ରଶ୍ନ ଉଠୁଛି ବିଜୁ ଜନତା ଦଳ ଚିତ୍ରଣ କରାଇଛି ଓଡ଼ିଶାରେ ବିଜୁ ବାବୁଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ମୁଁ ସହିତ କାଳନ୍ଦି ସାମଲ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି ଏଠି ଯେତେବେଳେ ମହତାବଙ୍କର ପର୍ସନାଲିଟି ଟାୱାରିଂ ଯେତେବେଳେ ଏତେ ବଡ଼ ଭାବରେ କରାଯାଉଛି ପ୍ରଧାନମନ୍ତ୍ରୀ ଭୂୟସୀ ପ୍ରଶଂସା କରୁଛନ୍ତି ସହିତ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରୁଛନ୍ତି ଏଇଟା ତାଙ୍କୁ ଲାଗୁଛି କି ଯେ କାଳେ ବିଜୁ ବାବୁଙ୍କଠୁ ଅଧିକ ହେଇଗଲା ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଶଂସା ବିଜୁ ବାବୁଙ୍କର ଯେଉଁ ରହିଛି ବ୍ୟକ୍ତିତ୍ୱ କାଳେ ତା ଭିତରେ ହଜିଯିବ ଏଭଳି ଆଶଙ୍କା ତାଙ୍କ ମନକୁ ଆସୁଛି କି ଏବଂ ସେଇଟାକୁ ସହ୍ୟ କରିପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀଙ୍କର ବାପାଙ୍କର ପର୍ସନାଲିଟି ଠୁ ଏଠି ଭର୍ତ୍ତୃହରି ମହତାବଙ୍କର ବାପାଙ୍କ ପର୍ସନାଲିଟିଟା ବଡ଼ କରି ଦେଖାଯାଉଛି ତାଙ୍କୁ ସେଭଳି ଲାଗିଲା କି ଯେଉଁଥିପାଇଁ କି ଏଭଳି ପ୍ରକାର ଆକ୍ଷେପ କରୁଛନ୍ତି ପ୍ରଣବ ପ୍ରକାଶ ଦାସ ସୀତ କାଳନ୍ଦି ସାମଲ
ଯେତେ ମହାପୁରୁଷ ଯେତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ସମସ୍ତଙ୍କର କିଛି ନା କିଛି ଅବଦାନ ଓଡ଼ିଶା ପାଇଁ ଅଛି, କିନ୍ତୁ ସବୁଗୁଡାକ ହଜେଇ ଦେବା ପାଇଁ ଇଏ ଉଦ୍ୟମ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଦେବୀ ବାବୁଙ୍କ ମୁହଁରେ ଏ କଥାକୁ କୁହାଯାଇଛି। ମୂଳ କଥା ହଉଛି ଯେ ଆଜି ହରେକୃଷ୍ଣ ମହତାବ କେବଳ ଜଣେ ରାଜନେତା ନଥିଲେ, ବହୁମୁଖୀ ପ୍ରତିଭାର ସେ ଅଧିକାରୀ ଥିଲେ। ଏକ ଭାରତ ବର୍ଷକୁ ଏକ ଭାରତ କରିବାରେ ତାଙ୍କର ବଳିଷ୍ଠ ଅବଦାନ ଥିଲା। ଏ କଥା ଆଜିର ଜେନେରେସନ ନ ଜାଣୁ ତା ପାଇଁ ବିଜୁ ଜନତା ଦଳ ଷଡ଼ଯନ୍ତ୍ର ତିଆରି କରିଛି। ସେଇଥିପାଇଁ ଓଡ଼ିଶାରେ ଥିବା ତ୍ୟାଗୀ ତପସ୍ୱୀ ଲୋକଙ୍କ ସାମ୍ନା ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ ଦଉନାହିଁ ବିଜୁ ଜନତା ଦଳ, ଏ ସରକାର ଦଉନାହିଁ। ଯେତେବେଳେ ବହି ଉନ୍ମୋଚନ ନାଁରେ ହରିକୃଷ୍ଣ ମହତାବଙ୍କର ଗୁଣ ଗାରିମାକୁ ସାରା ବିଶ୍ୱ ଜାଣିଲା ଏବଂ ଓଡ଼ିଶାର ଇତିହାସ ନାଁରେ ସାରା ବିଶ୍ୱ ଓଡ଼ିଶାର ଇତିହାସ, ଓଡ଼ିଶାର ଗୌରବମୟ ଇତିହାସ ଏବଂ ପରାକ୍ରମକୁ ଜାଣିବା ଆରମ୍ଭ କଲା, ସେଥିରେ ଏମାନେ ଛାନିଆ ହେଇଛନ୍ତି। ଯାହାକୁ ଲମ୍ବା ସମୟ ଧରିକି ଢାଙ୍କିକି ରଖିଥିଲେ, ଘୋଡ଼େଇକି ରଖିଥିଲେ, ତାହା ଆଜି ଉଜାଗର ହେଇଛି, ସେଇଥିପାଇଁ ସେମାନେ ଭୟଭୀତ। ଓକେ, ବହୁତ ବହୁତ ଧନ୍ୟବାଦ ସହିତ କାଳନ୍ଦୀ ସାମଲ ସହିତ ଅନନ୍ତ ମହାନ୍ତି ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିଥିବାରୁ। ତ ଏଠି ପ୍ରଶ୍ନ, ଅନେକ ପ୍ରଶ୍ନ ଏଠି ଛିଡ଼ା ହେଇଛି ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍କୁ ନେଇକି, ଇଏ ଅସହିଷ୍ଣୁତା କାହିଁକି ଏବଂ ଏ ଅସହିଷ୍ଣୁତା ପଛର କ'ଣ କାରଣ, ଅନେକ କଥା ଏଠି ସାମ୍ନାକୁ ଆସିଲା। ତ ପ୍ରକୃତରେ ସେୟା ହିଁ କାରଣ ଯେଉଁଟାକି ଅସୁବିଧା ହେଉଛି ବିଜୁ ଜନତା ଦଳକୁ ଏବଂ ଦଳର ନେତାଙ୍କୁ, ଯେଉଁଥିପାଇଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବା ବଦଳରେ ଏଭଳି ଆକ୍ଷେପ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ଭୁଲ ହେଲା? ଡକ୍ଟର ହରେକୃଷ୍ଣ ମହତାବଙ୍କୁ ପ୍ରଶଂସା କରିବା, ଭର୍ତ୍ତୃହରି ମହତାବ ଯିଏକି ବିଜୁ ଜନତା ଦଳର ସାଂସଦ ତାଙ୍କୁ ପ୍ରଶଂସା କରିବାଟା କ'ଣ ଭୁଲ ହେଲା? ଏବଂ ଏ ପ୍ରଶଂସା କରିବାଟା ବିଜୁ ଜନତା ଦଳକୁ ବାଧୁଛି କି, ଦଳର ନେତାମାନଙ୍କୁ ବାଧୁଛି କି, ଯେଉଁଥିପାଇଁକି ଟ୍ୱିଟ୍ କରି ଏଭଳି ଆକ୍ଷେପ କରାଯାଉଛି? ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।